अश्वमेध प्रकरण यूनिट 5 10 मार्क्स रो लॉन्ग क्वेश्चन 10 मार्क्स लॉन्ग क्वेश्चन देख कौन कौन हो पार अश्वमेध जागस्य स्वरूप वर्णयत ओब्लिक अनुष्ठान प्रकार लिखत किसी भी भितर जहाँ हेले लिखा आसी थी अश्वमेध जागस्य स्वरूप निर्णयत ओब्लिक अनुष्ठान प्रकार लिखत है आपाई आंसर अथपथ लिखे अथ करके कह किसी दरकार ना तह तार अधिकारी फर्स्ट पॉइंट अधिकारी जह नाम एक छत्राधिपति ही सार्वभौम एठू स्टार्ट है अधिकारी तापर पॉइंट हूँ अश्वस्य स्वरूपम अश्वर स्वरूप केमती हम बुझेगा अश्वस्य स्वरूपम अश्वस्य स्वरूप सहे एकता पर पृष्ठ को आस सेकेंड लाइन पाखक आस तो ये सेकेंड लाइन रे सती समय तेन जागम कुर्जात जो लाइन लिखा है तो से लाइन रूर्व पूर्व गोटे पॉइंट लिखला तो पाई तो सोम जह अश्व तम यथावत वर्धयित्व रक्षेत ये सर अश्वटा केमती हो तीन नंबर पॉइंट लेख अश्वमेधस्य समय है समय कस्याम आई लाइन लिखा मझे लाइन लिखा दरकार ना कस्याम चेत उष्टायाम चैत्र्याम पौर्णमास्याम यू है तो ये वाक्य कस्याम ठार अश्वमेधस्य समय को समय रे अश्वमेध जाग कर तापरे गोटे मझेरे लाइन अच्छे देख प्रागवं प्राग एठ जजमान जुहुयात बोली अच्छे देख के नंबर लाइन द्वितीय दिन अहनी प्रातः उदयांत आदित्यं मंत्रे ही उपस्थाय प्राग से वंशाख्यं प्रागवंशाख्यम यज्ञमंडपं प्रविश्य एकादश पूर्णाहुति अन्याश्च काश्चन आहुति जजमान जुहुयात ए पर्यंत अच्छी बुझेगा से पर्यंत छाड़ दियो ता पर पॉइंट से जोड़ कत नंबर पॉइंट एक दु तीन चार नंबर पॉइंट चतस्रुभ्य दिग्भ्य यू चतस्रुभ्य दिग्भ्य लेख ब्रह्मोदनम ब्रह्मोदनम बोली लेख तो ऋतिक मान को जो अन्न रांधिक खावाक दि जाए भोजन अर्थ दि जाए ब्रह्मोदन कह जाए तो ये ब्रह्मोदनम यू हम ब्रह्मोदन में पाराटा पूरा जीव है ता पर पॉइंट को आस पांच नंबर पॉइंट एठी प्रकृत रे अश्वमेधर फास्ट पॉइंट को बदल दियो पिले एक नंबर पॉइंट हूँ प्रसंग भी उपक्रम कर दिया एक नंबर पॉइंट उपक्रम कर दियो अधिकारी एठी लिखाई एक नंबर टा को उपक्रम कर दियो पांच नंबर टा अश्वमेधे अधिकारी यही पाराटा ये जो पाराटा अच्छी अधर्जी एक सर्वदेवता संबंधितया तम अश्वम चतुर्ष दिग्विभागेशु उपरिष्टाच प्रोक्ष अश्वम उत्सृजेत भू परिभ्रमणार्थ घोड़ाटा को अभिमंत्रित कर बुलवाक छाड़देव ये अश्वमेधर अधिकारी आसव है तो अधिकारी ता पर पाराग्राफ छ नंबर पॉइंट गाथा गानम ता पर पाराग्राफ गाथा गानम ता पर दीटा जाक गाथा गान रे जीव पिले तापर जो सुत्या त्रयम उक्तम बोली कहा गला ना सुत्वा सुत्या त्रयम पाराग्राफ पाउच एठी एक नंबर दुई नंबर तीन चार नंबर पारा जोटा अच्छी सुत्या त्रयम इदम उक्तम प्रथम दिन कर्तव्यायाम सुतायाम से लिखा आरंभ कर तो एठी उद्गातुहु कर्म बोली लेख से उद्गातुहु कर्म बुझेला सुत्या त्रयम इदम उक्तम पारा पाइलो हाँ पाइलो ना बहिरे सेठ उद्गातुहु हाँ उद्गातुहु कर्म सेठ पॉइंट टा स्टार्ट हबो सेटा से पाराटा होचे ए पॉइंट कते नंबर पॉइंट हैला सात नंबर साते ता पर पाराटा आठ नंबर पॉइंट साते आठ नंबर पॉइंट कर ता पर पारा पर्यंग पशु निरूपणम आठ नंबर पॉइंट पर्यंग पशु निरूपणम
ଏଇ ପାରାଟା ଲେଖିବ ପିଲେ, ଆଉ ସେତିକି ଲେଖିକି ତା ପର କଥା ଗୁଡା ଆମେ ନ ଲେଖିଲେ ଚଳିବ, କିନ୍ତୁ କେତେ ପଶୁ କେତେ ପକ୍ଷୀ ଏମାନଙ୍କୁ ଏଇ ଅଶ୍ୱମେଧ ଜାଗାରେ କରାହେଇଛି ଏଇ ପାରାରେ ତୁମେ ପାଇବ ହେଲା, ପର୍ଯ୍ୟଙ୍ଗ ପଶୁ ନିରୂପଣ। ଯଦି ସେଇ ଭିତରୁ କିଛି ପ୍ରଶ୍ନ ଆସିଲା କେତେ ଗ୍ରାମ୍ୟ ପଶୁ କେତେ ଆରଣ୍ୟ ପଶୁ, ସର୍ଟ କୋଶ୍ଚିନ୍ ଆସିଲା ଏଇ ପାରାକୁ ଆସିକିନା ଦେଖିକି ଲେଖିବ, ଆଉ କ'ଣ କରିବା, ମୁଁ ଦେଖିକି ଲେଖିବ ବୋଲି କହୁଛି। ହଁ ଆଉ କ'ଣ କରିବ, ଦେଖିକି ତ ଲେଖିବା ବ୍ୟବସ୍ଥା ହେଇଛି, ଆଉ କ'ଣ କରାଯିବ ହେଲା। ତା ପର ପାରା ଛାଡ଼ି ଦିଅ, ତା ପର ଯୋଉ ବାବା ତା ସେଠି ବହୁତ ଅଶ୍ଳୀଳ କଥା ଅଛି। ହଁ ମୃତ ଅଶ୍ୱକୁ ଗାଳି ଦେବେ ମାନେ ବହୁତ ଖରାପ ଭାଷାରେ, ତାର ଯଜମାନର ପତ୍ନୀ ମାନେ ଚାରି ଚାରି ଜଣ ପତ୍ନୀ ପତ୍ନୀ ଏସବୁ କଥା କୁହାହେଇଛି ତାଙ୍କୁ। ପୁଣି ଅଧର୍ଯ୍ୟ ମାନେ ମାନେ ସରି ଋତିକ ମାନେ ଗାଳି ଦେବେ ସ୍ତ୍ରୀ ମାନଙ୍କୁ, ଏସବୁ କଥା ସେଥିରେ ଅଛି। ତାକୁ ଛାଡ଼ି ଦିଅ, ତାକୁ ଛାଡ଼ି ଦିଅ। ଅଶ୍ୱମେଧର ଏ ଯୋଉ ଲାଷ୍ଟ ଅଛି ନା ସେ ପାରା, ସେଠି ଏଇ ପାରାଟା ଛାଡ଼ି ଦିଅ, ଲାଷ୍ଟ ପାରା ଛାଡ଼ିବ ସେ ପେଜ୍ର 104 ପୃଷ୍ଠାର ବି ଦୁଇଟା ଯାକ ପାରା ଛାଡ଼ି ଦିଅ, ଦରକାର ନାହିଁ। ଏଠି ଅଶ୍ୱମେଧସ୍ୟ ସର୍ବଯଜ୍ଞ ଶ୍ରେଷ୍ଠତା ଯୋଉ ପଏଣ୍ଟ ଅଛି ଏଇଟାକୁ ଲାଷ୍ଟ ପଏଣ୍ଟ କେତେ ନମ୍ବର କରିଛି, 8 ନମ୍ବର ଯାଇଛି ବୋଧେ, 9 ନମ୍ବର ପଏଣ୍ଟ ଅଶ୍ୱମେଧସ୍ୟ ମହତ୍ୱମ। ଅଶ୍ୱମେଧସ୍ୟ ମହତ୍ୱମ ଅନ୍ୟ ଦେଶରେ ଅନ୍ୟ ଯଜ୍ଞ ଯୋଉ ଅନ୍ୟ ଦେଶମାନଙ୍କ ସହିତ ମଧ୍ୟ ଏହାର ସମ୍ପର୍କ ଅଛି ବୋଲି କୁହାହଉଛି, ତ ସେ ପୋର୍ସନ୍ ଲେଖ ବା ନ ଲେଖ ତୁମର ପର 105 ପାଞ୍ଚରେ ପୃଷ୍ଠାରେ କୁହାହେଇଛି। ମାନେ ପ୍ରଥମ ଆରବ ଦେଶୀୟ ମାନେ ଶିକ୍ଷିତ ହେଲେ, ଇଜିପ୍ଟ ଦେଶୀୟ ମାନେ ଶିକ୍ଷିତ ହେଲେ, ରୋମ୍ ଦେଶୀୟ ମାନେ, ଏଗୁଡ଼ା କହିବା ଦରକାର ନାହିଁ ପିଲେ ହେଲା। ଏଇଥିରେ କୋଉ ଯାଏ ଲେଖିବ ମୁଁ ତୁମକୁ କହିଦଉଛି, ଭାରତୀୟାନାଂ ପାଶ୍ଚାତ୍ୟ ଦେଶାତ୍ ଅଧିଗତମ୍, ଗ୍ରୀକ୍ ପ୍ରଭୃତିଷୁ ପାଶ୍ଚାତ୍ୟ ଦେଶେଷୁ ଅତି ପ୍ରାଚୀନାତ୍ ଆରଭ୍ୟ ସମୟାତ୍ ପ୍ରଥା ଇୟମ୍ ଅଶ୍ୱସ୍ୟ ହବିଟ୍ ସମ୍ପାଦନେନ ଦେବତାଧ୍ୟାମ ଇତି ଆକାରିକା ପ୍ରସରଂ ଗତା ଆସିତ୍ ଅନନ୍ତରଂ ଭାରତ ଦେଶୀୟ। ଏଗୁଡ଼ା କହିବା ଦରକାର ନାହିଁ ହେଲା, ଏତେ ଗୁଡ଼ା କଥା କହିବା, ସେ ପ୍ରକାର ଆଲୋଚନା ଗବେଷଣାର ବିଷୟ ଏତେ ଲେଖିବାକୁ ସମୟ ବି ନାହିଁ ପିଲେ। ଏଇ ପ୍ରଥମ ମାନେ 104 ପୃଷ୍ଠାରେ ହିଁ ସାରିଦିଅ, ଭାରତୀୟ ରାଜଭିଃ ଯଥା କଥଞ୍ଚିତ୍ ଅନୁଷ୍ଠିତ ଆସିତ୍ ଇତି ବୟମ୍ ଇତିହାସ ମୁଖାତ୍ ଅବଗଚ୍ଛାମଃ। ପରମ ଅତି ପ୍ରାଚୀନାତ୍ ବୈଦିକ କାଳାତ୍ ଆରଭ୍ୟ ଅସ୍ମତ୍ ଦେଶେ ପ୍ରସିଦ୍ଧିମ୍ ଗତଃ ଅୟମ୍ ଜାଗଃ ଅସ୍ମାକୀନୈଃ ଏବ ଚ ଇଦମ୍ ପ୍ରଥମତୟା ଜ୍ଞାତ ଇତି ଶ୍ରୁତି ପରାମର୍ଶେନ ଅବଗମ୍ୟତେ। ଏତିକି ହେଲା, ଏତିକି ଶ୍ରୁତି ପରାମର୍ଶେନ ଅବଗମ୍ୟତେ ଏତିକି ପର୍ଯ୍ୟନ୍ତ, ତାପରେ କଣ୍ଟ୍ରୋଭର୍ସିଆଲ କଥା ଅଛି, ସେ ବିଷୟ ଗବେଷଣାର ବିଷୟ, ତମର କହିବା ଆବଶ୍ୟକତା ନାହିଁ ପରୀକ୍ଷା ଦୃଷ୍ଟିରୁ, କିନ୍ତୁ ଜାଣିବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ପିଲେ ପାଠ ଦୃଷ୍ଟିରୁ ହେଲା। ଏଇ ପର୍ଯ୍ୟନ୍ତ ଅବଗମ୍ୟତେ ପର୍ଯ୍ୟନ୍ତ ଅଶ୍ୱମେଧ ଯାଗ। ସେ ଯୋଉ ଅବଗମ୍ୟତା ପ୍ରାରମ୍ଭଟା ମାନେ କୋଉଠି ଆର ଲେଖୁଥିଲା, ଏଇଟା ମାନେ ସେ ଯୋଉ ଅବଗମ୍ୟତା କୋଉଠୁ ଲେଖିବ, ଅତି କୁଶଳେହି ଅତି କୁଶଳ ଅଶ୍ୱମେଧ ସେ ସର୍ବଯଜ୍ଞ ଶ୍ରେଷ୍ଠତା, ଏ ଯୋଉ ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ସେଟା ହଉଛି ତୁମର ଅଶ୍ୱମେଧ ସେ ମହତ୍ୱମ, କି ସେଇ ଯାହା ଲେଖା ହେଇଛି ସେ ଲେଖିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଅତି କୁଶଳେହି କଣ୍ଠାଗ୍ର ବିଲସତ୍ ପଦ୍ଧତି ଭି ହେଲା, ଏଇଠୁ ଏଇଠୁ ଷ୍ଟାର୍ଟ କରିବ ହେଲା। ଅତ୍ୟନ୍ତ କୁଶଳ ପଦ ଋତ୍ୱିକ ମାନଙ୍କ ଦ୍ୱାରା ଅଶ୍ୱମେଧ ଯାଗ ସମ୍ପନ୍ନ ହେଇଥାଏ, ତ ଏଇଠୁ ଆରମ୍ଭ କରି ପରାମର୍ଶ ଅବଗମ୍ୟତା ପର୍ଯ୍ୟନ୍ତ, ଆଉ କ'ଣ ତା ପୂର୍ବ ପାରା ଗୁଡାକ ଛାଡ଼ି ଦେବ ପାଇଁ ମୁଁ କହିଛି, ପୂର୍ବ ପାରା ତା ପୂର୍ବ ପାରା ଲେଖିବନି, ତା ପୂର୍ବ ପାରା ଲେଖିବନି। କ'ଣ କହୁଛ, ଶୁଣାଯାଉନି, 2 ନମ୍ବର ପଏଣ୍ଟ ଟିକେ ଦୁଇ ନମ୍ବର ପଏଣ୍ଟ, ଦୁଇ ନମ୍ବର ପଏଣ୍ଟ ପରା ଅଶ୍ୱସ୍ୟ ସ୍ୱରୂପମ୍, ଅଶ୍ୱସ୍ୟ ସ୍ୱରୂପମ୍ ଜାଗସ୍ୟ ଅଙ୍ଗଭୂତା ବହବହ ଗ୍ରାମ୍ୟ ଆରଣ୍ୟ ପଶବଃ, ଏଇଠୁ ଷ୍ଟାର୍ଟ କରିବ, ଏଇଠୁ ଷ୍ଟାର୍ଟ କରିକି 101 ପୃଷ୍ଠାକୁ ଆସ, ଫାର୍ଷ୍ଟ ଲାଇନ୍ ସେକେଣ୍ଡ ଲାଇନ୍କୁ ତଂ ଯଥାବତ୍ ବର୍ଦ୍ଧୟିତ୍ୱା ରକ୍ଷେତ୍ ପର୍ଯ୍ୟନ୍ତ, ଏତିକି ମାତ୍ର ବୁଝିହେଲା ଅର୍ଚ୍ଚନା, ବର୍ଦ୍ଧୟିତ୍ୱା ରକ୍ଷେତ୍ ସେତିକି ସେତିକି। ଅଶ୍ୱର ସ୍ୱରୂପଟା କୋଉ ଭଳିଆ, ଅଶ୍ୱଟା କେମିତିକା ହେଇଥିବ, ଯିଏ ଅଶ୍ୱମେଧର କ'ଣ ହବ, ସେ ପଶୁଟା ଅଶ୍ୱମେଧର ହବ ନା, ଅଶ୍ୱମେଧ ଜାଗାର ପଶୁ ସିଏ, ସେଇଟା କେମିତି ହେଇଥିବ ସେଇ କଥା ସେତିକି। ତାପରକୁ ଯିବା ପୁରୁଷ ମେଧ ପିଲେ, ପୁରୁଷ ମେଧ ଜାଗ କଥା ଆମେ ତୁମେ ପଢିଛ, ପୁରୁଷ ମେଧ ଜାଗ ବିଷୟରେ ପୁରୁଷ ମେଧ ଜାଗସ୍ୟ ବର୍ଣ୍ଣନମ୍ କରୁ, ତ ପ୍ରଥମେ ହେଲା ଅଶ୍ୱମେଧ ଜାଗସ୍ୟ ସ୍ୱରୂପଂ ବର୍ଣ୍ଣୟତ, ଫାଷ୍ଟ କ୍ୱେଶ୍ଚିନ୍ ତୁମର ଅଶ୍ୱମେଧ ଜାଗସ୍ୟ ସ୍ୱରୂପଂ ସ୍ୱରୂପଂ ବର୍ଣ୍ଣୟତ, ଦୁଇ ନମ୍ବରରେ ପୁରୁଷ ମେଧ ଜାଗସ୍ୟ ପୁରୁଷ ମେଧ, ଏଇଟା ଅଳ୍ପ ଅଛି ଏଥିରେ କିଛି କହିବାର ନାହିଁ, ପୁରୁଷ ମେଧ ଜାଗସ୍ୟ ନିରୂପଣମ୍ କରୁତ, ନିରୂପଣମ୍
ଶ୍ରୁତା ପୁରୁଷ ମେଧା ଜାଗାର କେମିତି ନିରୂପଣ ହବ ଭିଡିଓ ଅଛି ପିଲେ, ତମେ ଯଦି ଶୁଣିବ ତମ ମାନଙ୍କ ଗ୍ରୁପରେ ମୁଁ ସେଇଥିପାଇଁ ସେୟାର କରିଛି, ପୂର୍ବ ବର୍ଷରେ ସେ କୋଉ ତଳକୁ ପଳେଇଥିଲା ତ ଖୋଜି ଖୋଜି ମୁଁ ସେୟାର କରିଛି। ଆଉ ତମର ଯଦି ରିଭିଜନ କରିବା ପାଇଁ, ତ ପରୀକ୍ଷା ଗୋଟେ ପରୀକ୍ଷା ସରିଗଲା, ଆଉ ଗୋଟେ ପରୀକ୍ଷା ପାଇଁ ଯୋଉ ସମୟ ମଝିରେ ଅଛି ସେଇ ଦିନଟା, ତ ସେକୁ ଶୁଣିଦବ ଥରେ ଥରେ ହେଲା। ପୁରୁଷ ମେଧ ଜାଗା ବିଷୟରେ ଏଇଠି କୁହାଯାଇଛି, ଅଶ୍ୱମେଧ ଭଳି ମଧ୍ୟ ଇମ୍ପୋର୍ଟାଣ୍ଟ ପିଲେ ମନେ ରଖ, ବାର ବାର କହୁଛି, ରାଜସୂୟ, ଅଶ୍ୱମେଧ, ପୁରୁଷ ମେଧ, ସର୍ବମେଧ, ସବୁ ଗୁଡାକ ସୋମଜାଗ, ବୁଝିଗଲା? ଆଖି ବୁଝିକିନା ସୋମଜାଗ ପ୍ରକରଣରେ ସବୁ ପଢା ହେଇଛି ପିଲେ। ତେଣୁ ପୁରୁଷ ମେଧ ବି ତମକୁ ପଚରାଗଲା, ପୁରୁଷ ମେଧ କିଦୃଶ ଜାଗ, ଏକ ମାର୍କୀୟ ପ୍ରଶ୍ନ, ଜମାରୁ ହଡ଼ବଡ଼େଇବନି, ସିଧା ସେମାନେ ସମସ୍ତେ ହଉଛନ୍ତି ସୋମଜାଗ ହେଲା। ରାଜସୂୟ କିଦୃଶ ଜାଗ, ସୋମଜାଗ ହେଲା। ତାପରେ ସର୍ବମେଧ କିଦୃଶ, ଯେବେକି ସର୍ବମେଧଟା ହଉଛି ସନ୍ନ୍ୟାସ ଆଶ୍ରମ ପାଇଁ, ବାନପ୍ରସ୍ଥ ଆଶ୍ରମ ନିମିତ୍ତ ଉଦ୍ଦିଷ୍ଟ, ତାହା ବେଦ ପିଲାମାନେ କାଣ ସାହିତ୍ୟରେ ପଢୁଛ ତୁମେ ମନ୍ତ୍ର ତାର, ତ ସେଠି ସର୍ବମେଧ ଜାଗଟା କୋଉଥି ପାଇଁ, ସର୍ବମେଧ ଜାଗ ଅପି ସୋମ ଜାଗ ଅପି ହେଲା। ତେଣୁ ଏଥିରେ ପୁରୁଷ ପଶୁ ହଉଛନ୍ତି 198ଟା, ସେଠି ହେଇଥିଲେ 229 ପଶୁ, ଏଠି 198, ଆହୁରି ସେଥିରେ ତ ବହୁତ ଅଛନ୍ତି। ତେଣୁ ପୁରୁଷ ମେଧା ଜାଗାଟା ବହୁତ ଛୋଟିଆଟେ, ସେଥିରେ ଯାହା କୁହାଯାଇଛି ତା ଖାଲି ପଏଣ୍ଟ କହିଦଉଛି ତୁମେ ଲେଖ ପ୍ରଥମରୁ। ତ ପୁରୁଷ ମେଧସ୍ୟ ସ୍ୱରୂପମ୍, ଫାଷ୍ଟ ପଏଣ୍ଟ, ପୁରୁଷ ମେଧସ୍ୟ ସ୍ୱରୂପମ୍ କୋଉ ପର୍ଯ୍ୟନ୍ତ, ତୈତିରୀୟ ବାଜସନୀୟ ବ୍ରାହ୍ମଣୟୋଃ ଏଷାଂ ବିଧି କଦମ୍ବକମ୍ ଦୃଶ୍ୟତେ ପର୍ଯ୍ୟନ୍ତ ହେଲା। ବିଧି କଦମ୍ବକମ୍ ଦୃଶ୍ୟତେ ଏବଂ ଲେଖିବା ଦରକାର ନାହିଁ, ପୁରୁଷ ମେଧ ଅପି ବେଦେଶୁ ବିହିତ ଦୃଶ୍ୟତେ, ସେଇଠୁ ଷ୍ଟାର୍ଟ କରିବ। 1, 2, 3, 4, 5, 6, 7 ଅଷ୍ଟମ ଲାଇନକୁ ଆସ, ବିଧି କଦମ୍ବକମ୍ ଦୃଶ୍ୟତେ, ପାଇଲେ ପିଲାମାନେ ବହିରେ ବିଧି କଦମ୍ବକମ୍ ଦୃଶ୍ୟତେ ବହି, ଠିକ। ତାପରେ ତତ୍ର ପୁରୁଷ ପ୍ରସବ, ସେଇଠୁ ଲେଖ ପୁରୁଷ ମେଧେ, ପୁରୁଷ ମେଧ ଜାଗେ ପଶୁ ନାମ ସଂଖ୍ୟା, ଦ୍ୱିତୀୟ ପଏଣ୍ଟ, ପୁରୁଷ ମେଧ ଜାଗେ ପଶୁ ନାମ ସଂଖ୍ୟା, ପଶୁ ନାମ ସଦୀର୍ଘ ଉକାର ପିଲେ, ପଶୁ ନାମ ସଂଖ୍ୟା, ଏଠି ପଶୁକୁ କିଛି ମରାଯିବନି ବୋଲି କହୁଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ପୁରୁଷ ମେଧରେ ଏଗୁଡ଼ା ଗୋଟେ ସିମ୍ବଲିକ, କେବଳ ପଶୁଟାକୁ ନାରାୟଣ ବୋଲି ଭାବିକି ଲେଖା ହେଇଛି ଲାଇନ ଏଇଠି ଦେଖ, ଜୁପେଷୁ ଦେଖ ପଶୁ ନାମ ତତ୍ତ ଦେବତାଭ୍ୟ ଉପାକରଣା ତନନ୍ତରଂ, ମାନେ ତାକୁ ଯୋଉ ତାର କର୍ମ ଅଛି ତା ନାରାୟଣ ଆତ୍ମନ ଧ୍ୟାତ୍ଵା ତଥୈବ ଉତ୍ସୃଜେତ ହେଲା, ଜୀବିତାମେବ ପରିତ୍ୟାଗ, ପଶୁମାନଙ୍କୁ କେବଳ ତମେ ଭଗବାନଙ୍କର ଉଦ୍ଦେଶ୍ୟ ନାରାୟଣଙ୍କର ସ୍ୱରୂପ ତା ଭିତରେ ଆତ୍ମା ଅଛି ନା, ତାକୁ ଭାବିକିନା ତାକୁ ତ୍ୟାଗ କରିଦବ, ଛାଡ଼ିଦବ ବୁଲିବା ପାଇଁ, ଏଇଭଳିଆ କୁହାହେଇଛି। ତ ହିଂସା ୟା ଅବସର ନାସ୍ତି ପୁରୁଷ ମେଧ ବୋଲି ପଶୁ ନାମ ସଂଖ୍ୟା, ତାପରେ ପଶୁ ନାମ ନାରାୟଣାତ୍ମକ ଜୀବିତାତ୍ମ ତା ତ୍ୟାଗ ବୋଲି ଏଇ ଯାଏ କରିକି ତ ପଠନୀୟ ଯୁକ୍ତମିଦଂ ପ୍ରବୃତ୍ତମ ଗଲା। ତ ପୁରୁଷ ମେଧସ୍ୟ ତିନି ନମ୍ବର ପଏଣ୍ଟ, ହିଂସା ୟା ଯୋଉଠି ଅଛି ସେଇଠୁ ହିଂସାୟା, ଅତଶ୍ଚ ହିଂସା ୟା ଅଛି, ଅତଶ୍ଚ ହିଂସା ୟା, ଅତଶ୍ଚ ଲେଖିବା ଦରକାର ନାହିଁ। ତିନି ନମ୍ବର ପଏଣ୍ଟ, ପୁରୁଷ ମେଧସ୍ୟ ତାତ୍ପର୍ଯ୍ୟମ, ପୁରୁଷ ମେଧସ୍ୟ ତାତ୍ପର୍ଯ୍ୟମ ତିନି ନମ୍ବର ପଏଣ୍ଟ ହେଲା। ତିନି ନମ୍ବର ପଏଣ୍ଟ, ପୁରୁଷ ମେଧସ୍ୟ ତାତ୍ପର୍ଯ୍ୟମ, ଶେଷ ପାରାଗ୍ରାଫକୁ ଆସ, ଐତିରିଆ ବ୍ରାହ୍ମଣ ଶୂନ ସେ ଆଖ୍ୟାନଟା ତାହେଲେ କଣ, ସେଟା ପୁରୁଷ ମେଧ ହଉଥିଲା କି ନାହିଁ, ତ ଏଇ ପ୍ରଶ୍ନ ମଧ୍ୟ ମନକୁ ଆସୁଛି। ତା ପାଇଁ ଏଠି ସେ କହିଛନ୍ତି, ଚାରି ନମ୍ବର ପଏଣ୍ଟ କର, ତ ସୁନସେଫା ଆଖ୍ୟାନସ୍ୟ, ସୁନସେଫା ଆଖ୍ୟା ଦିଟା ଯାକ ତାଲବ୍ୟସ, ସୁନସେଫା ଆଖ୍ୟାନସ୍ୟ ପ୍ରତୀକାତ୍ମକତ୍ୱମ, ଆଖ୍ୟାନସ୍ୟ ପ୍ରତୀକାତ୍ମକତ୍ୱମ ହେଲା, ଆଖ୍ୟାନସ୍ୟ ପ୍ରତୀକାତ୍ମକତ୍ୱମ, ଲାଷ୍ଟ ସରିଲା ଚାରିଟା ପଏଣ୍ଟ ଏଠି ପୁରୁଷ ମେଧ ଜାଗ ବିଷୟରେ ହେଲା। ସର୍ବମେଧଟା ଲଙ୍ଗ କ୍ୱେଶ୍ଚିନ୍ ଆସିବନି, ସର୍ବମେଧଟା ଛୋଟିଆଟେ, ସେଟା ତିନି ମାର୍କିଆ ପ୍ରଶ୍ନରେ ଆସିବ। ଶବ ନିରୂପଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ଶବ ଦନ୍ତ୍ୟସ, ଶବ କହିଲେ ମଧ୍ୟ ଏକ ପ୍ରକାର ଯଜ୍ଞ, ଏ ବି ସୋମଜାଗ ସବୁ, ବୁଝିହେଲା, ଏସବୁ ସୋମଜାଗ, ତୈତରୀୟ ବ୍ରାହ୍ମଣରେ ଏତେ ସବୁ ସୋମଜାଗ ଅଛି, 12ଟା ଶବ ଅଛି, ଦ୍ୱାଦଶ ଶବାନାଂ ନିରୂପଣମ ନିରୂପଣମ କୁରୁତ, ଦ୍ୱାଦଶ ଶବାନାମ
निरूपण ग्रंथ्य स पिले निरूपण कुरुत निरूपण पुरुत एठी तो पॉइंट देख लिखि जीव 1 2 3 4 करके और 12टा तो अच्छी 12टा जक लिखा है एठी हला तो प्रथमटा बृहस्पति सवह हेडिंग कर दियो एठी प्रथम रो उपक्रम ह उपक्रम करबो एकादश दिन साध्य इति कृत्वा एकाह पद व्यपदेश भाजह भवन्ति एक कथा कहि देबो सोम जागाह एठी एठी सवाह नाम एतद अतिरिक्त है कहवा दरकार नहीं सवाह नाम केचन एकाह विशेषाः सोमजागाः तैतरीय ब्राह्मणे विहिताः एठु स्टार्ट हला प्रथम वाटा छाड़ी देवा दरकार किसी दरकार नहीं तो पॉइंट लिखि चलो पॉइंट लिख प्रथम उपक्रम नंबर वन उपक्रम से फर्स्ट पाराग्राफ जीव सेकेंड तेसु लिखा दरकार नहीं द्वितीय पाराग्राफ बृहस्पति सवाह हला प्रथम बृहस्पति सवाह कर प्रथम सेटा प्रथम बृहस्पति सवाह हे लेखा है पॉइंट भी एटी मोर कहिया भी दरकार नहीं तीन नंबर रे द्वितीय वैश्य सवाह 4 नंबर पॉइंट तृतीय ब्राह्मण सवाह 4 नंबर पॉइंट चतुर्थ सोम सवाह 5 नंबर पॉइंट पंचम पृथ्वी सवाह 5 नंबर पॉइंट सेटा केमती हबो अधिका हबो ना गोटे 6 नंबर पॉइंट सेटा 7 नंबर पॉइंट उपक्रमटा गोटे पॉइंट करिछ सेथि पई तो 7 नंबर पॉइंट षष्ठ गोशवह गोशवह 7 नंबर 8 नंबर पॉइंट सप्तम ओदन शवह ओदन माने अन्न अन्न रो आहुति दब तो गोर आहुति किंतु से दिया जाऊनि पिले से मन रख से गोटा को से कहती गाई रो क्षीर क्षीर भी गो बोली शब्द रे कहा जाए दुग्ध दुग्ध द्वारा से आहुति दिया जाऊ से गो शव बोली कहाई हला अष्टमटा होची ओदन शव अन्न शव एवं नवम अष्टम मरुत्वतीय शव एति खाली पंचसारदीय कहवा दरकार के दरकार न देख न कहले भी हम तो भितर लिखिले जना पड़ो पंचम मरुत्स्तोमह बोली कर हला लास्ट पारा कहिबार किसी आवश्यकता नहीं एठी कहिकिना पशुनामंगत्वं सोमजागानां च प्राधान्यं भवति एतिकि कहिकि सेठी सारि दिय अतः सोमजागाः एबे एते कहिया दरकार नै हला तो 109 पृष्ठरे अत्र एठार एटा छाडि दियो लास्ट लाइन टा देखिया कहिया दरकार नहीं लास्ट लाइन अतः सोमा सोम जागा एव एते कहिवार आवश्यकता नहीं तापरे गोटे लॉन्ग क्वेश्चन अच्छे द्वादश क्रतूना वर्णनम कुरु द्वादश क्रतो हो एटा बहुवचन ना एक वचन द्वादश भूल करिबनि द्वादश सब द्वादश एटा अलग कथा द्वादश क्रतो हो वर्णनम कुरुत द्वादश क्रतुर वर्णना कर द्वादशाहटा द्विविध बोली कहगला तेणु प्रथम उपक्रम उपक्रम लेख उपक्रम अथ इदानी कह दरकार नहीं फास्ट लाइन टा मूल कह दरकार नहीं द्वादशाह क्रतुः द्विविधः एठु स्टार्ट द्वादशाह क्रतुः द्वि अहिनात्मक सत्रात्मकस्य इति एठु स्टार्ट करिवो हला उपक्रम ता परटा होछि द्वादशाह क्रतौ सेकंड पैराग्राफ द्वादशाह क्रतौ दीक्षाः सेकंड पारा द्वादशाः क्रतौ दीक्षाः तापर ता पाराग्राफ ता पर पाराग्राफ को लेख लेख द्वादशाः क्रतोः स्वरूपम् द्वादशाः क्रतोः स्वरूपम् अनुष्ठान केमिति हबो से केवा अनुष्ठान अनुष्ठान प्रकार भी करि परिबो केहि केहि हैला तो एठी स्त्री बहुत गुडे साम गान हो बृहत साम रथंतर साम वैरूप साम तापर तो पाराग्राफ रे लिखा है द्वादशा है संस्था स्थोम पृष्ठ साम निरूपणी पट्टिका हाँ द्वादश स्वरूप कही पार अनुष्ठान प्रकार कही पार सही गोटा कर तुम्हें अलग अलग लिख समस्त एक प्रकार कहीं लिख तुम जी जहाँ पार छो लेख किसी असुविधा नहीं सही गोटे पॉइंट से षड्त्रिंशत् दिनानि अनुष्ठेयोऽयं द्वादशाख्यः क्रतुः एवं लिखिया कहिबा दरकार नहीं हला एठु षड्त्रिंशत् दिनानुष्ठेयोऽयं दिन अनुष्ठेयः अयं द्वादशाख्यः क्रतुः
षड्त्रिंशत् 36 दिन पर्यंत ए द्वादश क्रतु होइथाय। शॉर्ट क्वेश्चन तुम लिखि परिबो जे द्वादश क्रतु हो कते दिनात्मक हो षड्त्रिंशत् दिनात्मक हो कहि परिबो ए कथा हैला। ता पर पॉइंट लेख द्वादश क्रतौ संस्था स्थोम संस्था स्तोम एकाठि लिखिबो द्वादश पॉइंट लिखा है जो टेबुल टा सेटा छे किंतु तुम्हें सजे के लिख द्वादश क्रतौ संस्था स्थोम पृष्ठ सामानी पृष्ठ सामानी हैला सरला एटा सरला सही टेबुल टा लिख देले सरला आ किसी कहिया दरकार नहीं कि लिखिया दरकार नहीं। एठी लास्ट रे आ गोटे अछि प्रायणीय उदयनीय कथा कहबा को अछि कहिबा दरकार नहीं सरीबो से सेटा लिखि दियो सेटा ही हेइ जइबो। तापर एस गबामयनस्य स्वरूपं वर्णयस्त बर गबामयनस्य गबामयनस्य स्वरूपं स्वरूपं वा अनुष्ठान प्रकारं जहा कहुच कुह स्वरूपं निर्णयत गबामयन गोटे जग गाई मान कथा गबामयन एक संवत्सर सत्र निरूप्यते यहाँ गोटे संवत्सर जग वर्षे पर्यंत चलो है तेणु एनिश एकसठी एकसठी दिन साध्य मानने वर्षे आउ कौन तीन सौ एकसठी दिन साध्य हो शहे अशीटा पूर्वपक्ष शहे अशीटा उत्तरपक्ष तेणु गबामयन गोटे इम्पोर्टाट जग बिले तेणु तार स्वरूप कथा ये कह जा प्रथम लेख गबामयनस्य स्वरूपम फास्ट ये तो आरंभ रु स्वरूप नहीं गबामयनस्य अनुष्ठान विधि नंबर वन अनुष्ठान विधि ही तापर गोटे टेबुल देची पिले हैला से टेबुल टा लिखिबो हैला अहह क्लुप्ति ही क्लुप्ति माने आ दिन संख्या गोटे जाग केते दिन होची केते दिन गोटे नहीं गोटे गोटे जाग से गोटे टेबुल अच्छे से टेबुल टा पाई लिख गबामयने दिनानुसारं अनुष्ठानम् गबामयने दिनानुसारं अनुष्ठानम् कौ दिन कौन यज्ञ हम से कथा सेठी लिखा है गुणा है कि भी लिखा है चार छे चबीश हम चार छाला लिखा है गोटे तीस दिन हूँ जोटा गोटे मसता मान तो से गुड़ा जहाँ लिखाई है से करदेव हैला पूर्वपक्ष हो अनुष्ठान आगे गबामयने क लेख ता तले क रे पूर्वपक्ष हो पूर्वपक्षटा 180 दिन हम हैला तेणु एटा पूर्वपक्ष प्रथमटा प्रथम दिन प्रायणीय संज्ञकम अतिरात्र संस्थाकम एटा गोटे दिन द्वितीय दिन चतुर्विंश स्तोम मुक्त संस्था संस्थासम एक गोटे दिन तापर अभिप्लवाक्ष षडहस्य चतुर्वारंगावृत्ति ही तेणु 24 दिन हैला ततः पृष्ठ षडह सकृत छे छ अयम एक मास प्रथम मास 30 दिन हैला चतुर अभिप्लवाह षडह से चार इंटु 24 दिन एमती है कि तो पूर्वपक्षटा 180 दिन पूर्वपक्ष 180 दिन तापर लेख खरे लेख मझी लाइन टा ततः विशुवाक्ष मध्यम एकम अहह एटा गोटे दिन 361 केमती हम ना एटा गोटे दिन मझीटा है मझीटा एटा गोटे दिन एटा गोटे पॉइंट ख गरे लेख उत्तरपक्ष गरे लेख उत्तरपक्ष उत्तर पक्ष प्रथम त्रय स्वर सामान तीन दिन ततः विश्वजित संज्ञकम एकह गोटे दिन है चलो ऐसे ब्रैकेट फ्रैकेट रे जहाँ लिखा है कह दरकार नहीं ग लिखिकी प्रथमतः त्रय कर स्टार्ट कर। हाँ प्रियदर्शिनी कह शुणा जाऊनि तुम बाहर हाँ तो यहाँ हूँ उत्तर पक्ष हाँ उत्तर पक्ष 180 दिन है तेना शेष को लिखीदब जो सब गरे पर गरे उत्तर उत्तर पक्ष हरे खरे पर ततः विशुवाक्ष मध्यम एकम अहह एटा गोटे लाइन खरे लिखिबो एटा गोटे दिन सेटा ख बुझी पाल सेटा गोटे दिन नहले शॉर्ट हबो तुमरो शॉर्टेज हबो कहिंगे ना 361 दिन तेणु 180 360 दिन आ गोटे दिन कुआडे जीव तेणु मझीरे विशुव संक्रांति टा को से गोटे दिन बोली मझीरे नेइछंती एटा वर्षकर यज्ञ तापर को आस
ତାପରେ ଶେଷକୁ ତାପରେ ଶେଷକୁ ନିଷ୍କର୍ଷ କରିକି ମାନେ 61 ଅଧିକ ଦିନ ସମ୍ପ୍ରଦାୟ ଗବାମୟନାଖ୍ୟମ ସମ୍ବତ୍ସର ସତ୍ରମ ଷଡ଼ ତା ଭିତରେ ଏଇ ଗବାମୟନ ଭିତରେ ଷଡ଼ ମଧ୍ୟ ଆସିଯାଉଛି। ତା ଶେଷକୁ ନିଷ୍କର୍ଷ ଷଡ଼ ଦ୍ୱିବିଧ ହେଲା ଲେଖିଦେବ ସେୟା ଷଡ଼ ଦ୍ୱିବିଧ ଦୁଇ ପ୍ରକାର ଷଡ଼ ହଉ ଦ୍ୱିବିଧ ହଉ ଷଡ଼ ଦ୍ୱିବିଧ କ'ଣ କ'ଣ ଷଡ଼ ଦ୍ୱିବିଧ କାହିଁକି ତ୍ରିବିଧ ଷଡ଼ ତ୍ରିବିଧାହ ତ୍ରିବିଧାହ କରିକି ଲେଖିକି ଛାଡ଼ିଦିଅ ସେଇଠି ଷଡ଼ ତ୍ରିବିଧା ପୃଷ୍ଠ ଷଢ଼ ଅଭିପ୍ଲବ ଷଡ଼ ଅଭ୍ୟାସଙ୍ଗ ଷଡ଼ ବୋଲି ପୃଷ୍ଠ ଷଡ଼ ଅଭିପ୍ଲବ ଷଡ଼ ଏବଂ ଅଭ୍ୟାସାଙ୍ଗ ଷଡ଼ ଏତିକି କହିକି ଏଇ କ୍ୱେଶ୍ଚିନ୍ ଆନ୍ସର ଏଠି ସାର। ଷଡ଼ ମାନେ 6 ଦିନିଆ କଥା, 6 ଦିନର କଥା, ସେଇଟା 3 ପ୍ରକାରର ହେଇଥାଏ। ଏଠି ଷଡ଼ ପାଇଁ ମଧ୍ୟ ଏଠି ଦିଆଯାଇଛି ଯେ ଷଡ଼ ବି ଲଙ୍ଗ କ୍ୱେଶ୍ଚିନ୍ ପଡ଼େନି ପ୍ରାୟ, ତଥାପି ଲେଖିଥାଅ, ଯଦି ଆସିଲା ତୁମେ ଲେଖିପାରିବ, କିଛି ଅଥ ନାହିଁ। ଷଡ଼ସ୍ୟ ନିରୂପଣମ୍ କରୁତ, ଷଡ଼ କହିଲେ 6 ଦିନିଆ ଯଜ୍ଞ, ଷଡ଼ସ୍ୟ ନିରୂପଣମ୍ କରୁତ, ଷଡ଼ରେ ନିରୂପଣ କର ହେଲା। ସେ କହୁଛନ୍ତି ରଥନ୍ତରାଦିନାମ ଷଣ୍ଣାମ ସାମ୍ନାମ 6ଟା ସାମ କ୍ରମେଣ ଷଟ୍ସୁ ଦିନେଷୁ ହୋତୃ ପୃଷ୍ଠାଙ୍ଗତୟା ଗାନମ, ସେଇଥିପାଇଁ ଆର ନାଁ ହେଉଛି ଷଡ଼ଙ୍ଗ। ସେ 6ଟା ସାମ କ'ଣ ରଥନ୍ତର ବୃହତ ରଥନ୍ତର ବୃହତ ରଥନ୍ତର ବୃହତ ଏଇଭଳିଆ ମାନେ 6ଟା ରଥନ୍ତର ବୃହତ କରିକି 6 ମାନେ 3 ଥର ଗାଇଦେଲେ ସେଇଟା ହେଉଛି ଷଡ଼ ବୋଲି ସେ କହୁଛନ୍ତି। ଆଉ ତ ପୃଷ୍ଠ ଷଡ଼ରେ ତ୍ରିବୃତ ପଞ୍ଚଦଶ ସପ୍ତଦଶ ଏକବିଂଶ ତ୍ରିଣବ ତ୍ରୟତ୍ରିଂଶ କ୍ରମେଣ ସ୍ତୋମାହା ସର୍ବେଷୁ ସ୍ତୋତ୍ରେଷୁ ସବୁଗୁଡ଼ା ପଢ଼ା ହେବ, ତ ଏଇଟାକୁ ଷଡ଼ ବୋଲି କହୁଛନ୍ତି। ପ୍ରଥମ ଦିନରେ ଅଗ୍ନିଷ୍ଟୋମବ ରଥନ୍ତର ପୃଷ୍ଠ ପଢ଼ା ହେବ, ଦ୍ୱିତୀୟ ଦିନରେ କ'ଣ ପଢ଼ା ହେବ ତ ଏଇ କଥାକୁ ସବୁ ଏଠି ସେ ତୃତୀୟ ଦିନରେ କ'ଣ ପଢ଼ାଯିବ ହେଲା, ଚତୁର୍ଥ ଦିନରେ କ'ଣ ପଢ଼ାଯିବ ହେଲା, ପ୍ରଥମେ ଅହନି ଦ୍ୱିତୀୟ ଅହନି, ଏଇଟା 3 ଦିନାତ୍ମକ, 3 ଦିନାତ୍ମକ କିନ୍ତୁ 6ଟା ଅନୁଷ୍ଠାନ ପରକ ଯାଇ 6ଟା ଦିନ ଅଛି। ଚତୁର୍ଥ ଦିନରେ କ'ଣ ପଢ଼ାଯିବ, ପଞ୍ଚମ ଦିନରେ କ'ଣ ପଢ଼ାଯିବ, ଷଷ୍ଠ ଦିନରେ କ'ଣ ପଢ଼ାଯିବ। ଷଡ଼ ଅହନି ଅହନି ମାନେ ହେଲା ନିଶ୍ଚିତ ଭାବରେ ଦିନ, ତେଣୁ ଏଠି ପ୍ରଥମ ଦିନ ଗଲା, ତୃତୀୟ ଦିନ କ'ଣ ପଢ଼ାଗଲା, ତୃତୀୟ ଦିନରେ ତୃତୀୟ ଦିନର ପ୍ରାତଃ ସବନରେ କ'ଣ, ମାଧ୍ୟାନ ଦିନ ସବନରେ କ'ଣ ଏବଂ ତୃତୀୟ ସବନରେ କ'ଣ, ଚତୁର୍ଥ ଦିନ ଏଠି ଲେଖା ହେଇଛି ଚତୁର୍ଥ ଦିନର, ତେଣୁ ଗୋଟି ଗୋଟି କରିକି ଲେଖିବ। ହଁ, ଚତୁର୍ଥ ଦିନରେ କ'ଣ ପଢ଼ାଯିବ, ତାପରେ ତଳଟା ହେଉଛି ସ୍ତୋମ ଆଉ ଉପରଟା ହେଉଛି ସାମ, ବୁଝିପାରିଲ, ତାକୁ 2ଟା ଭାଗ କର। ପ୍ରଥମଟା ହେଉଛି ସାମ ଗାନମ, ଏକ କ ଲେଖ, କରେ ସାମ ଗାନମ, ଷଡ଼ ହେସୁ ସାମ ଗାନମ, ଷଡ଼ ହେ ଖାଲି, କାରଣ ଯଜ୍ଞର ନାଁଟା ସେଟା, ସେଟା ଗୋଟେ ସମାସାନ୍ତ ପଦ, ଷଡ଼ ହେ କର, ଷଡ଼ ହେ ସାମ ଗାନମ। ପଏଣ୍ଟ 1 ପ୍ରଥମ ଦିନ, ପଏଣ୍ଟ 2 ଦ୍ୱିତୀୟ ଦିନ, ପଏଣ୍ଟ 3 ତୃତୀୟ ଦିନ ଲେଖା ହେଇଛି ବହିରେ, ସେଇ ଅନୁସାରେ ଲେଖି ଚାଲିବ। ତାପରେ ପଏଣ୍ଟ 4 ଚତୁର୍ଥ ଦିନ, ଚତୁର୍ଥ ଦିନ ସେଇ ଏକା ସାଙ୍ଗରେ ଲାଇନ୍ରେ ଲେଖା ହେଇଛି, ତାକୁ ତୁମେ ପଏଣ୍ଟ କରିଦିଅ, ଚତୁର୍ଥ ଅହ ପୁନଃ ଗୋଷ୍ଠମ ଆତ୍ମାକମ ଉକ୍ତ ସଂସ୍ଥାକମ ଉକ୍ତ ସାମ ଗାନ ହେଉଛି। ତାପରେ ପଞ୍ଚମ ପଞ୍ଚମ ଦିନ ପଞ୍ଚମ ପଏଣ୍ଟ, ଆୟୁଷ୍ଟୋମାଖ୍ୟମ ରଥନ୍ତର ପୃଷ୍ଠମ ଉକ୍ତ ସଂସ୍ଥାକମ ଏଟା। ତାପରେ ଷଷ୍ଠ ଦିନ, ଷଷ୍ଠ ମହଃ ପୁନର୍ଜ୍ୟୋତିଷ୍ଟୋମାଖ୍ୟମ ବୃହତ୍ ପୃଷ୍ଠମ ଅଗ୍ନିଷ୍ଟୋମ ସଂସ୍ଥମ ହେଲା, ଏତିକି ଏଇଟା ହେଉଛି ଅଭିପ୍ଲବ ଷଡ଼ ବୋଲି କହିପାର ତୁମେ। ପ୍ରଥମଟା ପ୍ରଥମଟା ଏଇଟା ହେଉଛି ଅଭିପ୍ଲବ ଷଡ଼, ଅଭିପ୍ଲବ ଷଡ଼ଟା ଦ୍ୱିତୀୟ ପ୍ରକାର, ତୁମର ପୃଷ୍ଠ ଷଡ଼ଟା ପ୍ରଥମରୁ ଅଛି, ପୃଷ୍ଠ ସ୍ତୋମ ପଢ଼ା ହେଇଛି ଯେଉଁଗୁଡ଼ାକ ସେଗୁଡ଼ା ହେଉଛି ପୃଷ୍ଠ ଷଡ଼ ହେଲା। ତାପରେ ଖ କରିଦିଅ, ତ ଷଡ଼ ହେ ସ୍ତୋମ ପାଠ, ଷଡ଼ ହେ ସ୍ତୋମ ପାଠ, ସେଠି ସାମ ପାଠ ଏଠି ସ୍ତୋମ ପାଠ, ବୁଝିହେଲା। ତେଣୁ ପ୍ରଥମ ଦିନ ସେମିତି ପଏଣ୍ଟ କରିଯିବ, ପ୍ରଥମେ ଅହନି କରିପାର, ପ୍ରଥମେ ଅହନି ଦ୍ୱିତୀୟ ଅହନି ତୃତୀୟ ଅହନି, ପଏଣ୍ଟ 6ଟା ପଏଣ୍ଟ ଏଠି ହେବ, ପ୍ରଥମେ ଅହନି ଦ୍ୱିତୀୟ ଅହନି ତୃତୀୟ ଅହନି ସବୁଠି, ପ୍ରାତଃ ସବନ ମାଧ୍ୟାହ୍ନ ସବନ ସାୟଂ ସବନ 3-3ଟା ଲେଖି ଲେଖି ଚାଲିବ ହେଲା, ସେଠି ବି 3-3ଟା ଲେଖା ହେଇଛି, ଯେଉଁଠି ଲେଖା ହେଇନି ଲେଖା ହେଇନି, ଚତୁର୍ଥ ଠାରୁ ଚତୁର୍ଥ ପଞ୍ଚମ ଷଷ୍ଠରେ ଲେଖା ହେଇନି, ଛାଡ଼ିଦେବ ଆଉ କ'ଣ। ଆଉ ଗୋଟେ ଲାଷ୍ଟ ପଏଣ୍ଟଟା ମୁଁ ଟିକେ ଭଲକିନା କହିବି, ମହାବ୍ରତ କାହାକୁ କହନ୍ତି, ମହାବ୍ରତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମର ଗୋଟେ ବର୍ଷ ମହାବ୍ରତ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଥିଲା, କିନ୍ତୁ ମାନେ ଲଙ୍ଗ କ୍ୱେଶ୍ଚିନ୍ ଭଳିଆ ସେଥିରେ କିଛି ନାହିଁ ପ୍ରକୃତରେ ପିଲେ, କିନ୍ତୁ ସେଇଟା ପଡ଼ିଥିଲା, ଥରେ 3 ମାର୍କିଆ ହେବା ପାଇଁ ସେଇଟା ଯୋଗ୍ୟ। ଦେଖ ସୋମ ଜାଗାରେ କେତେ କଥା ହଉଥିଲା ପିଲେ, ତ ମହାବ୍ରତର ଏଠି କହୁଛନ୍ତି
ସୋମଜାଗର ଉପାନ୍ତ ଦିନ, ଉପାନ୍ତ ଦିନ ମାନେ ଶେଷ ଦିନର ପୂର୍ବ ଦିନ, ବୁଝିହେଲା। ସୋମଜାଗର ଶେଷ ଦିନର ପୂର୍ବ ଦିନ ଉପାନ୍ତ ଦିନରେ ମହାବ୍ରତ ଅନୁଷ୍ଠିତ ହେଉଥିଲା। ତ ଏହା ସମ୍ବତ୍ସର ସତ୍ର ବିଶ୍ୱବତ୍ ଅର୍ହବତ୍ ମୁଖ୍ୟତ୍ଵ, ସମ୍ବତ୍ସର ସତ୍ର ଯେତିକି ଗୁରୁତ୍ୱପୂର୍ଣ୍ଣ ମହାବ୍ରତ ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଇଦଂ ତ ପଞ୍ଚବିଂଶ ସ୍ତୋମକମ୍, ଏଇଟା ସର୍ଟ କ୍ୱେଶ୍ଚିନ୍ ପଡ଼େ, ମହାବ୍ରତମ ମହାବ୍ରତେ କତି ସ୍ତୋମାହା, ଏଇଟା ପଡ଼ିଥାଏ, ଲେଖିକି ରଖ, ମହାବ୍ରତେ ପଞ୍ଚବିଂଶ ସ୍ତୋମାହା, ମହାବ୍ରତେ ପଞ୍ଚବିଂଶ ସ୍ତୋମାହା। ଅନେକ ବିଶେଷତା ଯୁକ୍ତ ହେଉଛି ମହାବ୍ରତ ପିଲେ, ମୁଁ କହିଦିଏ ତୁମକୁ। ସ୍ତୋତ୍ର କାଳେ ଉଦ୍ଗାତା, ଉଦ୍ଗାତା ଯେତେବେଳେ ସ୍ତୋମ ସ୍ତୋତ୍ର ଅଛି, ସ୍ତୋମ ଅଛି ମାନେ ଉଦ୍ଗାତା ରହିବେ, ଏଇଟା ସମଜାଗ ଉଦ୍ଗାତା ରହିବେ ହିଁ ରହିବେ। ଉଦ୍ଗାତା ଔଦୁମ୍ବରୀ ମା ଆସନ୍ଦି ଆରୁହ୍ୟ ଉପବିଶ୍ୟ ତତ୍ର ଗାୟତ, ଉଦୁମ୍ବର ବୃକ୍ଷର ଗୋଟେ ଚେୟାର ଉପରେ ବସିକି ଉଦ୍ଗାତା ଏଠି ଗାଇବେ ବୋଲି କୁହାହଉଛି। ସାଚ ଆସନ୍ଦି ପ୍ରଦେଶ ମାତ୍ର ଉନ୍ନତା ଭବେତ, ଆଉ କେତେ ଉଚ୍ଚା ସେଟା ହାତେ ମାତ୍ର ଉଚ୍ଚତା, ଗୋଟେ ତଳୁଆ ଚେୟାର ହେଲା ଉଦୁମ୍ବର ଗଛ କାଠରେ ତିଆରି, ସେଥିରେ ବସିକି ଉଦ୍ଗାତା ସାମଗାନ କରିବେ। ହୋତା ଡୋଳାମ ଆରୁହ୍ୟ, ଦେଖ ଟିକେ ଦୋଳାମ ମାନେ ଦୋଳାମ ଆରୁହ୍ୟ ତତ୍ର ଉପବିଶ ଶସ୍ତ୍ରମ ସଂସେତ ନିଷ୍କୈବଲ୍ୟାକ୍ଷମ, ନିଷ୍କୈବଲ୍ୟ ଶସ୍ତ୍ର ପାଠ କରିବେ ହୋତା ଗୋଟେ ଦୋଳାରେ ବସିକି। ଦୋଳା ମାନେ କ'ଣ, ତୁମେ ଦୋଳା ମାନେ ଜାଣୁଥିବ, କ'ଣ ଭାବୁଛ? ଦୋଳା ମାନେ ଦୋଳି ସଦୃଶ ଗୋଟେ ଆଉ କ'ଣ, ତା ଭିତରେ ବସିକି ସେଥିରେ ବସିକି ହୋତା ଗାଇବେ। ତଦା ଅଧର୍ଯ୍ୟ ହୋ ଫଳକେ ଉପବିଶ, ଫଳକ ମାନେ କାଠ ଫାଳ, କାଠ ଫାଳେ ହେଲା, ସେଥିରେ ଫଳକେ ଉପବିଶ ଔଦୁମ୍ବରେ, ଉଦୁମ୍ବର ଗଛର ଗୋଟେ ଫଳକ। ଆଉ ଶସ୍ତ୍ର ଗାନ ହେଉଛି ମାନେ ଅଧର୍ଯ୍ୟ ନିଶ୍ଚିତ ଭାବରେ ପ୍ରତିକର ଗାନ କରିବେ, ପ୍ରତିକର ମାନେ ତାକୁ ଉତ୍ସାହିତ କରିବେ ତା ଭିତରେ ଓମ୍ ଇତ୍ୟାଦି କହିକି ହେଲା। ତେଣୁ ଗୋଟେ କାଠ ଫଳକ ଉଦୁମ୍ବର କାଠ ଉପରେ ବସିକି ଅଧର୍ଯ୍ୟ ତାକୁ ପ୍ରତିକର କହିବେ। ଏବଂ ମୈତ୍ରାବରଣାଦୟ, ମୈତ୍ରାବରଣ ମାନେ କୋଉ ଗଣ, ମୈତ୍ରାବରଣ କୋଉ ଗଣ ପିଲେ, ହୋତୃଗଣୀୟ ମୈତ୍ରାବରଣାଦୟ ବୃଷି ବିଶେଷାନ ହେଲା, ବୃଷି ବିଶେଷାନ ଅଧିତି। ବୃଷି ବିଶେଷ ମାନେ କ'ଣ ଜାଣିଛ, ଘାସର ଚେୟାର ମାନେ ଘାସକୁ ମୋଡ଼ି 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 ଏମିତି ଯୋଉ ଗୋଟେ ଆରାମ ଚେୟାର ଭଳିଆ କରନ୍ତି ନା, ସେଟା ହଉଛି ବୃଷି। ତ ଏମିତି ଗୋଟେ ଘାସ ଚେୟାରରେ, ହଁ ଟ୍ୱିଷ୍ଟ ଅଫ୍ ଗ୍ରାସ ବୋଲି ଲେଖା ହେଇଛି ହେଲା, ଘାସର ଗୋଟେ ଏମିତି ମୋଡ଼ିକି ଯୋଉ ଚେୟାର କରିଥାନ୍ତି ସେଇଟା ଘାସର ଚେୟାର ଗୋଟେ, ତା ଉପରେ ମୈତ୍ରାବରଣ ବସିକି ବସିକି ଅବଶେଷ ନଧିତିଷ୍ଠ ହେଉ, ଯଦି ଅବଶେଷ କିଛି ରହିଲା ତାକୁ କରିବେ। ତାପରେ କଶ୍ଚିତ୍ ବ୍ରାହ୍ମଣ ସତ୍ରିଣ ସ୍ତୁଭିତ, କୌଣସି ଜଣେ ବ୍ରାହ୍ମଣ ସତ୍ରଜାଗ କରୁଥିବା ବ୍ୟକ୍ତିଙ୍କର ସ୍ତୁତି କରିବେ। ତାପରେ କଶ୍ଚିତ୍ ଶୂଦ୍ର ତାନ ନିନ୍ଦେତ, ଏବଂ କେହି ଶୂଦ୍ର, ଦେଖ ଏଥିରେ ସବୁ ଜାତିର ବ୍ୟକ୍ତି ମହାଭାରତରେ ଅଛନ୍ତି, ମୁଁ ସେଇଥିପାଇଁ କହୁଛି ଏଟାର ବହୁତ ଗୁରୁତ୍ୱ ରହିଛି। ତ କଶ୍ଚିତ୍ ଶୂଦ୍ର ହତାନ ନିନ୍ଦେତ, କୌଣସି ଶୂଦ୍ର ଆସିକି ସେମାନଙ୍କୁ ନିନ୍ଦା କରିବ, କାହାକୁ, ବ୍ରାହ୍ମଣ ମାନଙ୍କୁ ନିନ୍ଦା କରିବ। ଏବଂ ବେଦ୍ୟାହ ସର୍ବେଷୁପି କୋଣେ ସୁଦୁନ୍ଦୁଭିନ୍ ବାଦ ୟୁ, ବେଦୀର ସବୁ କୋଣରେ ବସିକି ଲୋକମାନେ ଦୁନ୍ଦୁଭି ବଜେଇବେ ହେଲା। ତ ଅଗ୍ନିଧ୍ରିୟ ମଣ୍ଡପସ୍ୟ ପଶ୍ଚିମ ଭାଗେ, ଅଗ୍ନିଧ୍ରିୟ ମଣ୍ଡପ, ଅଗ୍ନିଧ୍ରିୟ ମଣ୍ଡପ ପଶ୍ଚିମ ଭାଗରେ ମାନେ କ'ଣ, ଉତ୍ତର ବେଦୀ, ଉତ୍ତର ବେଦୀର ପଶ୍ଚିମ ଭାଗରେ ଅବଟମ କୃତ୍ୱା, ଅବଟ ଗୋଟେ ଗାତ ଖୋଳିକି ଚର୍ମଣା ତମ ଆଚ୍ଛାଦୟ, ଚମରେ ଘୋଡ଼େଇ ଦେବ ହେଲା। ସ୍ୱୟଂ ଭୂମି ଦୁନ୍ଦୁଭି ଇତି ଉଚିତ, ତାକୁ ଭୂମି ଭୂଇଁରେ ଗାତ ଖୋଳା ହେଇକି ତାପରେ ଚମଡ଼ା ଘୋଡ଼ା ହେଇଛି, ସେଟା ହଉଛି ଭୂମି ଦୁନ୍ଦୁଭି, ତାକୁ ବଜେଇବ। ତମ ବାଦ ଇଏ ୟୁ ହୁ ପ୍ରେକ୍ଷ କାହା, ଏଥିରେ ମାନେ ଯେମିତି ଗୋଟେ ନାଟକ ହଉଛି ସମସ୍ତେ ଦେଖିବେ, ତେଣୁ ସବୁ ଜାଗାର ଶେଷରେ ଏଇଟା ଗୋଟେ ହୁଏ, ସମସ୍ତେ ବସିକି ଦେଖିବେ, କାରଣ ଏତେ ଦିନ ଧରିକି କଷ୍ଟ, ଆମେ ନାଟକ ଇତ୍ୟାଦି କ'ଣ ପାଇଁ ଦେଖନ୍ତି, ମନୋରଞ୍ଜନ କ'ଣ ପାଇଁ କରନ୍ତି, କାମରେ ବ୍ୟସ୍ତ ହେଇକି ମାନେ କରିକି ଯେତେବେଳେ ମଣିଷ ମାନେ ଅତ୍ୟନ୍ତ କ୍ଳାନ୍ତ ହେଇଯାଏ, ନିଜର କ୍ଳାନ୍ତ କ୍ଳାନ୍ତ ଶରୀର ମନକୁ ଟିକେ ପ୍ରସନ୍ନ କରିବା ପାଇଁ ମଣିଷ ଏସବୁ ଦେଖେ। ତେଣୁ ସମଜାଗ ଗୋଟେ କଠିନ ପ୍ରକ୍ରିୟା, ଦୀର୍ଘଦିନର ପ୍ରକ୍ରିୟା, ତାକୁ ସାରିଲା ପରେ ସତ୍ର କହିଲେ ବର୍ଷେ ପର୍ଯ୍ୟନ୍ତ ହେଇଥିବ, କିମ୍ବା ବର୍ଷ ସମ୍ବତ୍ସର ଜାଗ ଯଦି ହେଇଛି ବର୍ଷେ, ସତ୍ର କହିଲେ ତତ୍ୟଧିକ ଦିନ ହବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଯେବେ ସରିବ ତା ପୂର୍ବ ଦିନଟା ଟିକେ ଏଇ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ଯଜ୍ଞରେ ବି ହଉଥିଲା ପିଲେ, ଏଇ କଥା ଏଥିରେ କୁହାହେଇଛି। ପ୍ରେକ୍ଷ କାହା ମାନେ ଦର୍ଶକମାନେ, ସର୍ବେପି ସଂସ୍କୃତମ ଅସଂସ୍କୃତାମ ଚ ବାଚମ ବଦେୟୁ, ସଂସ୍କୃତ ମାନେ ଶୁଦ୍ଧ ଭାଷା କହିବେ, ଅଶୁଦ୍ଧ ଭାଷା ବି କହିବେ, ସେଥିରେ କିଛି ଇଏ ନାହିଁ। ସଂସ୍କୃତ କହିଲେ ଯଜ୍ଞ ସମ୍ବନ୍ଧୀୟ, ଅସଂସ୍କୃତ କହିଲେ ଲୌକିକ ଭାଷା, ଆଉ ଅସଂସ୍କୃତ ମାନେ କ'ଣ ପୁରା ମାନେ କ'ଣ ଅନ୍ୟ କିଛି କହିବେ ସେ କଥା ନୁହେଁ, ଅସଂସ୍କୃତ ମାନେ ଲୌକିକ ଭାଷା, ଏବଂ ସଂସ୍କୃତ କହିଲେ ବୈଦିକ ଶବ୍ଦ। ରାଜପୁରୁଷ ରାଜାଙ୍କର ଲୋକମାନେ ବି, ରଥାରୂଢ଼ ଧନୁର୍ଦ୍ଧରା ଦେବ ଯୋଜନା ପରିତ ଗଛେୟୁ, ରାଜପୁରୁଷ ମାନେ ରଥାରୂଢ଼ ହେଇକିନା, ରଥାରୂଢ଼ ହେଇକି ଏବଂ ଧନୁ ଧରିକି ଯଜ୍ଞସ୍ଥଳ, ଦେବଜନନ ସ୍ଥାନ ମାନେ ଯଜ୍ଞସ୍ଥଳର ପରିତଃ ଚାରିପଟେ ରହିବେ ହେଲା। ମାର୍ଜାଳୀୟ ସମୀପ ଇଷ୍ଟୋ, ହଁ
ମାର୍ଜାଳୀୟ ସମୀପ ମାନେ ଯଜ୍ଞ ପାତ୍ରକୁ ସଫା କରିବା ପାଇଁ ଯୋଉ ଜାଗା ଥାଏ ନା, ତାକୁ ମାର୍ଜାଳୀୟ ପରିସର ସମୀପ ବୋଲି କୁହାଯାଏ, ତାକୁ ମାର୍ଜାଳୀୟ କଥା କୁହାଯାଏ। ଦାସକୁମାର ଯହ ଉଦକୁମ୍ଭାନ ଗୃହୀତ ପରିନୃତ୍ୟୁ, ଦେଖ ମାର୍ଜାଳୀୟ ମାନେ ଯଜ୍ଞ ପାତ୍ର ସବୁ ଯୋଉଠି ତୁମେ ପ୍ରକ୍ଷାଳନ କରୁଛ ସେଠି ଦାସଦାସୀ ମାନଙ୍କର ମାନେ କଣ, ଦାସକୁମାର ଯହ ଦାସମାନଙ୍କର ଦାସୀମାନଙ୍କର ଯୋଉ କୁମାରୀ ମାନେ କିମ୍ବା ଦାସୀ ହେଇଥିବା ଝିଅମାନେ ରାଜାଙ୍କ ନଅରରେ ଦାସଦାସୀ ବହୁତ ଥାନ୍ତି, ତେଣୁ ସେମାନେ ପାଣି ଭର୍ତ୍ତି ମାଠିଆ ଧରିକି ନାଚିବେ, ମାନେ ଗୀତ ନାଚ ବାଦ୍ୟ ସବୁ ପ୍ରକାର କଥା ଏଠି ହଉଛି, ନାଚିବେ। ଏବଂ ଯଜମାନ ପତ୍ନୀ, ହଁ ଯଜମାନଙ୍କର ବହୁ ବଚନରେ ପତ୍ନୀ ଲେଖା ହେଇଛି, ଦେଖ ବୀଣା ବିଶେଷେ ହି ଉଦ୍ଗାତୁ ଅନୁରୂପମ ଉଦ୍ଗାତୁ ସରି ଉଦ୍ଗାତୁ ଉପଗାନମ କରୁଛି, ଉଦ୍ଗାତାଙ୍କ ପାଇଁ ଗାନ କରିବେ। ଉଦ୍ଗାତା ଏତେ ଗାଇଲେ ନା ସମ ଜାଗାରେ, ତେଣୁ ଉଦ୍ଗାତାଙ୍କ ପାଇଁ ଯଜମାନଙ୍କର ପତ୍ନୀ ବୀଣା ବଜେଇକି ଗାଇବେ, ବୁଝିହେଲା। ତ ତାକୁ ତତଃ ତନ୍ତ୍ରୀ ଶତଯୁକ୍ତାଙ୍ଗ ମହାବୀଣାଙ୍କ ବା ଦେୟୁ, ମହାବୀଣା 100 ତନ୍ତ୍ରୀ ଥିବା, ମାନେ ଆମେ ପ୍ରାୟତଃ ବୀଣାରେ କେତେଟା ଦେଖୁଥାଏ, ତାର 3 ଦେଖୁଛେ ପ୍ରାୟତଃ, ତେଣୁ 100 ତାର ବିଶିଷ୍ଟ ବୀଣା ବଜେଇକିନା ଗାଇବେ, ଶଙ୍ଖ ବି ବଜେଇବେ। ତତ୍ର ମୁଖ ବୀଣା ହା କାଣ୍ଡ ବୀଣା ଆସ ବାଦ୍ୟରେ, ମୁହଁରେ ମୁଖ ବୀଣା ମାନେ ମୁଖ ବୀଣା କାହାକୁ କୁହାଯାଏ, କାଣ୍ଡ ବୀଣା କାହାକୁ କୁହାଯାଏ, ଏ ପ୍ରକାର କଥା ବି ସବୁ ଥିଲା। କାଣ୍ଡ ବୀଣା ମାନେ ଗୋଟେ କାଠିରେ ବଜେଇବା କଥା ଥିବ, ମୁଖ ବୀଣା ମାନେ କ'ଣ ଥିବ, ମୁଖ ପାଟିରେ ବଜେଇବାର ତ ବୀଣା ନଥାଏ, ହାତରେ ହିଁ ବଜାନ୍ତି ଏତେ ଚ। ତେବେ ଯାହା ବି ହଉ, 2 ପ୍ରକାରର ବୀଣାର କଥା ଏବଂ ମହାବୀଣା କଥା, 100 ତନ୍ତ୍ରୀ ବିଶିଷ୍ଟ ବୀଣା କଥା ଏଥିରେ ଲେଖା ହେଇଛି। ତ ଅନ୍ୟ ଚ କେଚନ ବିଶେଷାହ ମହାବ୍ରତେ ସନ୍ତି, ଆହୁରି ବି ବହୁତ କଥା ମହାବ୍ରତ ବିଷୟରେ ଅଛି, ବିଶେଷ କଥା ସେ କଥା ବହୁତ ହେଇଯିବ ବୋଲି ଗ୍ରନ୍ଥ ବିସ୍ତାର ଦୃଷ୍ଟିରୁ ଏଥିରେ କିଛି କୁହା ହେଇନି ବୋଲି ଏ କଥା ଏଠି କୁହାହେଲା, ବୁଝିହେଲା। ତ ମହାବ୍ରତ ଗୋଟେ 3 ମାର୍କିଆ ପ୍ରଶ୍ନ, ଏବେ 3 ମାର୍କିଆ ପ୍ରଶ୍ନ ପାଖକୁ ଆସ, ସର୍ଟ କ୍ୱେଶ୍ଚିନ୍ 3 ମାର୍କସ ୟୁନିଟ୍ର ହେଇକି ଆମେ ସାରିବା, ଏଇଟା ସର୍ଟ କ୍ୱେଶ୍ଚିନ୍ କ୍ୱେଶ୍ଚିନ୍ସ 3 ମାର୍କସ 1 ନମ୍ବର ରାଜସୂୟ ପାଖକୁ ପଳେଇ ଆସ ପୁରା, ରାଜସୂୟେ ପଶବଃ ଲେଖ, ରାଜସୂୟେ କେତେ ପଶୁ ଅଛନ୍ତି ସେ ବିଷୟରେ ଲେଖିବ, ସର୍ଟ କ୍ୱେଶ୍ଚିନ୍ ଆସିଲେ ରାଜସୂୟେ ପଶବଃ, ରାଜସୂୟେ 3 ମାର୍କିଆ, ରାଜସୂୟେ ଏଇଟା ୟୁନିଟ୍ 5 5 ଏ ସରି ସରି ପାହ ସରି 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 ଆରେ ସରି ଭୁଲ କହିଲେ, 4 ୟୁନିଟ୍ଟା ରାଜସୂୟ। ଅଶ୍ୱମେଧ ପାଖକୁ ଆସ, ସେଟା ତ ସରିଛି ଆଉ ସେ ବିଷୟକୁ ସେଠିକି ଯାଉନି, ଅଶ୍ୱମେଧ ପାଖକୁ ଆସ, ସରି ରାଜସୂୟ ପଶବଃ ସେଟା ଛାଡ଼, ଅଶ୍ୱମେଧେ ପଶବଃ କର, ଅଶ୍ୱମେଧେ ପଶବଃ, ବହୁତ ପଶୁ ଅଛନ୍ତି ତୁମର, ଯୋଉଟା 8 ନମ୍ବର ପଏଣ୍ଟ କରିଛ ସେଇ ପଏଣ୍ଟରୁ ସେଟା ପାଇବ ତୁମେ, ହେଲା ଅଶ୍ୱମେଧେ ପଶବଃ, ଅଶ୍ୱମେଧେ ପଶବଃ, ଅଶ୍ୱମେଧର ପଶୁ ହେଲା ଅଶ୍ୱମେଧେ ଅଧିକାରୀ, ଅଶ୍ୱମେଧେ ଅଧିକାରୀ ସେକେଣ୍ଡ ତୁମର ଅଶ୍ୱମେଧର ଅଧିକାରୀ ପଏଣ୍ଟ ଆରମ୍ଭରୁ ଅଛି, 3 ନମ୍ବର ପଏଣ୍ଟ ଅଶ୍ୱମେଧେ ଅଧିକାରୀ, ଅଶ୍ୱମେଧର ଅଧିକାରୀ ଅଶ୍ୱମେଧ ପ୍ରଶଂସା ବୋଲି ଗୋଟେ ପଏଣ୍ଟ କରିଥାଉ, ଅଶ୍ୱମେଧ ପ୍ରଶଂସା ଯୋଉଟା ସର୍ବଶ୍ରେଷ୍ଠତା କୁହାଯାଇଛି ସେଇଟା ଅଶ୍ୱମେଧ ପ୍ରଶଂସା, 4 ନମ୍ବର ପୁରୁଷ ମେଧ ସର୍ଟ ବି ପଡ଼ିପାରେ, ପୁରୁଷ ମେଧ, ପୁରୁଷ ମେଧ 5 ନମ୍ବର ପଏଣ୍ଟକୁ ଆସ, ସର୍ବମେଧ ଇମ୍ପୋର୍ଟାଣ୍ଟ, ସର୍ବମେଧ ଏଇ ଯୋଉ ଶବମାନଙ୍କ କଥା ଅଛି ନା, ଏଥିରେ ଗୋଟେ କୋଉଟା ବି ଗୋଟେ ପଡ଼ିଯାଇପାରେ, ତୁମେ ତ ସର୍ଟ କ୍ୱେଶ୍ଚିନ୍ ଲେଖିଥିବ, ଲଙ୍ଗ କ୍ୱେଶ୍ଚିନ୍ ଲେଖିଥିବ, ତୁମର କ'ଣ ଲେଖିପାରିବ, କିଛି ନାହିଁ, ଗୋଟେ ପୃଥିବୀ ଶବ ପଡ଼ିଲା କି ମରୁତ ସ୍ତୋମ ପଡ଼ିଲା ଉଦନ ଶବ ପଡ଼ିଲା, କିଛି ବି ଗୋଟେ ପଡ଼ିଯାଇପାରେ, 12 ଯୋଉ ଅଛି ସେ 12 ଭିତରୁ କିଛି ବି ପଡ଼ିଯାଇପାରେ। ସେମିତି ଦ୍ୱାଦଶ କ୍ରତୁ ଯୋଉ ଅଛି 12 ଦିନର କଥା, ଦ୍ୱାଦଶ କ୍ରତୁ ପଡ଼ିଥାଇପାରେ, ସର୍ଟ କ୍ୱେଶ୍ଚିନ୍ ବି ପଡ଼ିବାର ସମ୍ଭାବନା ଅଛି, ଦ୍ୱାଦଶ କ୍ରତୁ ପଢ଼ିଛି ବି କେତେ ଥର, ଦ୍ୱାଦଶ କ୍ରତୁ ହେଲେ ତା ବିଷୟରେ ଯୋଉ ପ୍ରଥମ 2ଟା ପାରାଗ୍ରାଫ ମାନେ ଦ୍ୱାଦଶ କ୍ରତୁ ପ୍ରଥମ 2ଟା ପାରାଗ୍ରାଫ ଆଉ ସେଇଟା ହେଉଛି 36 ଦିନ ପର୍ଯ୍ୟନ୍ତ ବୋଲି ଏତିକି ଲେଖିକି ସାରିବୁ, ଆଉ ସବୁ ଲେଖିବା ଦରକାର ନାହିଁ। ତାପରେ ଗବାମୟନ ସର୍ଟ ପଡ଼ିଛି, ବହୁତ ଥର ପଡ଼ିଛି ଗବାମୟନ 3 ମାର୍କିଆ,
गवामयनम, गवामयन रे प्रथम पाराग्राफ का लिखी दबो आउ केमिति सेटा पूर्व पक्ष रे केते दिन मझीटा गोटे गोटे दिन उत्तर पक्ष रे 180 दिन एतिक लिखिके सेटा सारिबो आउ एटा निश्चित पड़े शॉर्ट क्वेश्चन षडह जो अछि पृष्ठ षडह षडह निरूपणम खाली षडह भी पड़े षडह भी पड़े पृष्ठ षडह प्रथम टा जो सोम कथा लिखिला सेटा होछि पृष्ठ षडह पिले पृष्ठ षडह तापरटा जो द्वित माने चतुर्थ पंचम पंचम आउ षष्ठ दिन कथा सेठे होची अभिप्लव षडह बहिरे लिखा है अभिप्लव अभिप्लव षडह एकादश रे लिखिबो तार अभ्यासंग षडह लास्ट तक होची अभ्यासंग षडह माने जोटा तुम स्तोम पाठ हो जो तक अभ्यासंग षडह अभ्यासंगह षडह महाव्रत मोस्ट मोस्ट इम्पोर्टेंट भल कि ना करिव महाव्रत महाव्रतम ला इतिके होछि तुमर इतिश्री हे गेला आज जेमति हो जेमिति जेमिति हो आमे टिके आलोचना त कले कले तेनो तमे परीक्षा को मन देकिना।